ଭାଇ ଏତେ ଲାଜ କରୁଛୁ ମାନେ ପ୍ରେମ ହେଇଯାଇଛି। କହିଲୁ ଝିଅଟା କେମିତି? ଭାଇ ବିଶ୍ୱାସ କରିବୁନି, ଝିଅଟା ତ ଗୋଟିଏ ଚାଉଳରେ ଗଲା। ଆଉ ଗୋଟେ କଥା ଜାଣିଛୁ, ସେ ଆଜି ପର୍ଯ୍ୟନ୍ତ କୋଉ ଟୋକା ସହିତ ବି କଥା ହେଇନି, ଏତେ ଲାଜେଇଛି। ତୁ ତ ଗୋଟିଏ ଚାଉଳେ ଗଢା ଧନ। ତମେ ନା ଭାରି ଇଏ ମାନେ କଣ? ଇଏ ମାନେ ଇଏ ମାନେ କଣ? ଓହୋ ଇଏ ମାନେ ଇଏ ମାନେ କଣ? ଛାଡ଼ କାଳେ ତମ ଦ୍ୱାରା କିଛି ହେଇପାରିବନି। କଥା ତ ଦୂରର କଥା, ସେ ଆଜି ପର୍ଯ୍ୟନ୍ତ କାହାକୁ ଆଖି ଉଠେଇକି ଚାହିଁ ନାହିଁ। ସେ ଯାହା ଦାସଙ୍କର ପ୍ରିୟ, ସେ ନା ଭାରି ସୁନ୍ଦର। ଗ୍ଲାସଟା ଖୋଲିଦିଅ, ନହେଲେ ତୁମେ ପାଳଭୂତ ପରି ଦେଖାଯିବ। ଆମେ ଆଖିରେ ଆଖି ମିଶେଇବା। କଥା, ସିଏ ଆଜି ପର୍ଯ୍ୟନ୍ତ କାହାକୁ ଛୁଇଁବାକୁ ବି ଦେଇନି। ବାଳ ଘଣ୍ଟା ହେଲା କ'ଣ କରିକି ଅନୁଥିବ, ତମେ ଜଲ୍ଦି ଲଗଉନ। ଖାଲି ତ ଉଛନ ଆଉ। ଆରେ ସେଟା ତ ଖୁସିର କଥା, ସେ ଆଜି ପର୍ଯ୍ୟନ୍ତ କାହାକୁ ଛୁଇଁବାକୁ ଦେଇନି। ଆଉ ତୁ ଛୁଇଁଲୁନି ନା ନାହିଁ? ହେ ପ୍ରଭୁ, କି କଥା କହୁଛୁ! ଏକଥା ମୁଁ ସ୍ୱପ୍ନରେ ଭାବିନି। ନାମ ନବୁରେ ପୁଅ, ନାମ ନବୁ। ମାନେ ଜାଣିଛୁ ହିମା ଗାଈ କ'ଣ କହୁଥିଲା? କ'ଣ କହୁଥିଲା? ବାଳ ଇଆଡ଼େ କୁଆଡ଼େ ଅନୁ, ସିଆଡ଼କୁ ଅନ।